ଗାଁକୁ ନାହିଁ ପାନୀୟ ଜଳର ବ୍ୟବସ୍ଥା। ଚୁଆ ପାଣି ମେଣ୍ଟାଉଛି ଶୋଷ। ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। 200ରୁ ଅଧିକ ଲୋକଙ୍କ ପାଇଁ ଚୁଆ ପାଣି ହିଁ ସାହା ଭରସା। ଏ ଦୃଶ୍ୟ ହେଉଛି କୋରାଇ ବ୍ଲକ ପଚିକୋଟ ଗ୍ରାମ ପଞ୍ଚାୟତର ଓସ୍ତପାଳ ଗାଁର, ଯେଉଁଠି ଯୋଜନା ଯୋଜନା ଦୂରରେ ସରକାରୀ ଯୋଜନା। ଗାଁରେ ପାଣି ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଚାଳିଶରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁରେ ନଳକୂପ ଅଛି ସତ, ମାତ୍ର ସେଠାକା ପାଣି ବ୍ୟବହାର ହୋଇପାରୁନି, ଫଳରେ ଲୋକେ ଗାଁ ବାହାରେ ଚୁଆ ଖୋଳି ସେଠାକା ପାଣି ବ୍ୟବହାର କରୁଛନ୍ତି। ଖରା ହେଉ କି ବର୍ଷା, ଏହି ଚୁଆ ପାଣି ହିଁ ପାଲଟିଛି ଗାଁ ଲୋକଙ୍କ ଭରସା। ଆମର ସମାଜ ସାର୍ ପାଣି ଫାଣ୍ଟିକେ ନାହିଁ, ଆମେ ଅନେକ ଚେଷ୍ଟା ଗଭର୍ଣ୍ଣମେଣ୍ଟ କଲା ପରେ ବି ସାର୍ ସୁଦ୍ଧା ଆମେ କିଛି ସୁବିଧା ପାଇପାରୁନାହୁଁ, ତେଣୁକରି ଆମେ କେମିତି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କେମିତି ଆମକୁ ଟିକେ ସୁବିଧା କରିଦିଅନ୍ତେ। ସାର୍ କାହିଁ କହିମୁ ସାର୍, ତମେ ଦେଖିନଗନି ବି ଆଣ୍ଠିଏ ଜଙ୍ଘେ ପାଣି ପେଟେ ପାଣିଲେ ଯାଇକି ନାଳ ପାର ହେଇକି ଆଣୁଛୁ, ଏମିତି ବର୍ତ୍ତମାନ ଗୋଳିଆ ପାଣି ବି ଖାଉଛୁ, ବେଳେ ବେଳେ ବି ଉପାସ ରହୁଛୁ, ଛାତ ପାଣିରେ ବି ଆମେ ଚଳୁଛୁ। ବର୍ଷା ହେଲା ବେଳକୁ ପାଣି ଗାଧୁଆରେ ପଡ଼ି ହେବୁ ଟିକେ ପାଣି ଆଣୁଛୁ, ଆଉ ସେ ଗୋଳିଆ ପାଣି ଆରାକୁ ଖାଉଛୁ। ଯେତେ କହିନେ ବି ସେ ଦେଖି ଶୁଣୁନାହାନ୍ତି, ଭୋଟ ଫୋଟ ନେବାକୁ ଆଣିଲା ବେଳକୁ ଆଉଛନ୍ତି, ଦେଖି ଦେଖି ଯାଉଛନ୍ତି, ହଁ କରିଦେବୁ ହଁ କରିଦେବୁ, ଦେଖିଲା ବେଳକୁ ଫସ ସେଇ ବିଲକିଆଟାରେ ପାଣି ଖାଉଛୁ। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି କାମ ନାଁରେ ସରକାରୀ ଅର୍ଥ ହରିଲୁଟ ଚାଲିଛି ତ ଆଉ କେଉଁଠି ଠିକାଦାର ସାଜିଛନ୍ତି ଜନତାଙ୍କ ଭାଗ୍ୟ ବିଧାତା। ପ୍ରକଳ୍ପର କାର୍ଯ୍ୟକାରିତାକୁ ଲୋକେ ଚାତକ ପରି ଚାହିଁ ରହିଛନ୍ତି, ତେବେ ବିଭାଗୀୟ ଅଧିକାରୀ ଓ ରାଜନେତାମାନଙ୍କ ଉଦାସୀନ ମନୋଭାବ ଯୋଗୁଁ ସାଧାରଣ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି। ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଓସ୍ତପାଳ ଗାଁର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଅସୁବିଧା ନାହିଁ ନା, ଯୋଉ ଜ୍ୱର ଖାଲରେ ପଡ଼ି ଉଠିକି ଆଣ୍ଠିଏ ଦଡ଼ିରେ ଆଣୁଛୁ, ଏଇବା ଦେଖୁନ କେମିତି ଅବସ୍ଥାରେ ଆଇଛୁ, ଆଉଛନ୍ତି ତ ସେମି ସବୁ କହୁଛନ୍ତି ଯାଉଛନ୍ତି, କେହି କିଛିଟେ ବ୍ୟବସ୍ଥା କରୁନାହାନ୍ତି, ନକଲେ ଏଥର ଆମେ ଆଉ କାହାକୁ ଗାଁରେ ପୁରେଇ ଦେବାର ନାହିଁ, ଭୋଟ ଦେବାର ନାହିଁ କି ଗାଁରେ ପୁରେଇବାର ନାହିଁ, ସରକାରୀ ଅନୁରୋଧ କରି କରିକି ମୁଣ୍ଡ ଫାଟିଗଲାଣି, କେହି ଶୁଣୁନାହାନ୍ତି। ବହୁତ ଆମର ସରପଞ୍ଚ, MLA ଏବଂ VDO ସମସ୍ତେ ବି ଜାଣିଛନ୍ତି ଏ ବିଷୟରେ, ସେମାନେ ଆସିଥିଲେ ନିଜେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆଜ୍ଞା ଟୋଟାଲ ମିଛ ପ୍ରତିଶ୍ରୁତି ଯେ ଆଜି ପର୍ଯ୍ୟନ୍ତ ଆମେ ସେଇ ନାଳ ପାଣି ଖାଉଛୁ, କୌଣସି ବ୍ୟବସ୍ଥା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣି ଭଳି ମୌଳିକ ସୁବିଧାରୁ କାହିଁକି ବଞ୍ଚିତ ଓସ୍ତପାଳ ଗ୍ରାମବାସୀ, କାହିଁକି ଗାଁରେ ପହଞ୍ଚି ପାରୁନି ବସୁଧା ଯୋଜନା। ଓସ୍ତପାଳ ଗାଁର ପାନୀୟ ଜଳ ସମସ୍ୟା ନେଇ ଆମେ କୋରେଇ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ହେଲେ ଏ ସମ୍ପର୍କରେ VDO କିଛି କହିବାକୁ ମନା କରିଥିଲେ। ତେବେ କେବେ ପ୍ରଶାସନ କିମ୍ବା ରାଜନେତା ଏ ଓସ୍ତପାଳ ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରୁଛନ୍ତି ତାକୁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।